नमस्कार दर्शक बंधु आसतु जाना ए सप्ताह पाणीपाग भित्तिक कृषि परामर्श कलाहांडी और नवापड़ा जिला। प्रथम कलाहांडी जिले में भारतीय पाणीपाग विभाग आकलन अनुसार आसंता 5 दिन मध्य अतीव स्वल्परू मध्यम धरण वर्षा होबार आशंका रही। यह दिन गुड़िक आकाश आंशिक साधारणतः मेघुआ रही पारे एवं यही दिन गुड़िक दिन सर्वाधिक तापमात्रा 34 ରୁ 38 डिग्री सेल्सियस और सर्वनिम्न तापमात्रा 20 ରୁ 24 डिग्री सेल्सियस रही आशा करा जाए। नवापड़ा जिले में भारतीय पाणीपाग विभाग आकलन अनुसार आसंता 5 दिन मध्य अतीव स्वल्परू स्वल्प वर्षा होबार आशंका रही। यह दिन गुड़िक आकाश आंशिक मेघुआ मेघाच्छन्न रही पारे एवं यही दिन गुड़िक दिन सर्वाधिक तापमात्रा 34 ରୁ 36 डिग्री सेल्सियस और सर्वनिम्न तापमात्रा 22 ରୁ 24 डिग्री सेल्सियस रही आशा करा जाए। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଆସନ୍ତା ସପ୍ତାହରେ ଅତୀବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ ଥିବାରୁ ଚାଷୀ ଭାଇମାନେ ବର୍ତ୍ତମାନ ପାଇଁ ଜଳସେଚନ ଓ ଜୀବନାଶକର ପ୍ରୟୋଗକୁ ସ୍ଥଗିତ ରଖନ୍ତୁ। ବର୍ଷା ହେବାର ପୂର୍ବାନୁମାନକୁ ଲକ୍ଷ୍ୟ କରି ପାକଳ ହୋଇଯାଇଥିବା ଫସଲକୁ ଅମଳ କରିଦିଅନ୍ତୁ। ଯଦି ଅମଳ କରି ଜମିରେ ରଖିଛନ୍ତି ତେବେ ତାହାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ବର୍ଷାର ଆକଳନ ଥିବାରୁ ପନିପରିବା ଚାଷରେ ଯେଉଁ ପୋକର ହଠାତ୍ ଉପସ୍ଥିତି ଦେଖିବାକୁ ମିଳିପାରେ ତେଣୁ ଫସଲକୁ ନିୟମିତ ନିରୀକ୍ଷଣ କରନ୍ତୁ ଏବଂ ଯେଉଁ ପୋକର ଉପସ୍ଥିତି ଦେଖାଦେଲେ ପ୍ରାଥମିକ ଅବସ୍ଥାରେ ନିମ୍ବ ଆଧାରିତ କୀଟନାଶକ ପ୍ରୟୋଗ କରନ୍ତୁ। ଫସଲରେ ରୋଗ ଓ ପୋକର ଉପସ୍ଥିତିକୁ ନିୟମିତ ଯାଞ୍ଚ କରନ୍ତୁ। ଜମିରେ ଥିବା ଘାସ ଦ୍ୱାରା ପୋକ ଓ ରୋଗର ସଂକ୍ରମଣ ବୃଦ୍ଧି କରିଥାଏ, ତେଣୁ ଜମିକୁ ସର୍ବଦା ଘାସ ମୁକ୍ତ ରଖନ୍ତୁ। ଖରାଟିଆ ପାଗ ସହ ତାପମାତ୍ରାର ବୃଦ୍ଧି ହେତୁ ପଶୁପକ୍ଷୀମାନଙ୍କୁ ଛାଇ ଥିବା ସ୍ଥାନରେ ରଖିବା ଏକାନ୍ତ ଆବଶ୍ୟକ। ଛାତ କିମ୍ବା ଆଜବେଷ୍ଟସ୍ ଘରେ ପଶୁମାନଙ୍କୁ ରଖୁଥିଲେ ଛାତ ଉପରେ ନଡ଼ା ବିଛାଇ ଦିଅନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ତଥା ନିର୍ମଳ ପାନୀୟ ଜଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଡାଳୁଆ ଧାନରେ କାଣ୍ଡ ବିନ୍ଧା ବା ଗଣ୍ଠି ପୋକ ଓ ପତ୍ରମୋଡ଼ା ପୋକର ନିୟନ୍ତ୍ରଣ। ଗଣ୍ଠି ପୋକ ଅଧିକ ସଂକ୍ରମିତ ନ ହେବା ପାଇଁ ଯବକ୍ଷାରଜାତ ସାରକୁ ବିଚାର କରି ପ୍ରୟୋଗ କରନ୍ତୁ। ନିରୀକ୍ଷଣ ପାଇଁ ଏକର ପିଛା ପ୍ରାୟ 5 ମିଲିଗ୍ରାମ ଲିଓର ସହିତ 3ଟି ଯୌନ ସମ୍ବେଦନଶୀଳ ଜନ୍ତା ଯାହାକୁ ଆମେ କହୁ ଫେରୋମୋନ୍ ଟ୍ରାପ୍ ଲଗାନ୍ତୁ। ଯଦି ପୁରୁଷ ପ୍ରଜାତିର ସଂଖ୍ୟା ଗୋଟିଏ ଦିନରେ ଜନ୍ତା ପ୍ରତି 4 ରୁ 5 ହୋଇଯିବ ତେବେ ପ୍ରତି 1 ଲିଟର ପାଣିରେ 4 ମିଲିଗ୍ରାମ ଆଜାଡିରାକ୍ଟିନ୍ 0.15% ନିମ୍ବ ଜାତୀୟ ଔଷଧ କିମ୍ବା ଦାନାଦାର ଔଷଧ ଭାବରେ ଏକର ପିଛା 10 କିଲୋଗ୍ରାମ କାର୍ଟା ପାଇଡୋକ୍ଲୋରାଇଡ୍ ଫର୍ଜିକୁ ସମାନ ପରିମାଣର ବାଲି ସହିତ ମିଶାଇ ଜମିରେ ପ୍ରୟୋଗ କରନ୍ତୁ। ନଚେତ୍ 3 ମିଲିଗ୍ରାମ କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ 18.5% ଏସ୍ସି କିମ୍ବା 1 ମିଲିଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ 39.35% ଏସ୍ସିକୁ ପ୍ରତି 10 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଚିନାବାଦାମ ପୋକରେ ପତ୍ର ସୁଡ଼ଙ୍ଗ ପୋକର ନିୟନ୍ତ୍ରଣ। ବର୍ତ୍ତମାନ ପାଗରେ ଉଚ୍ଚ ତାପମାତ୍ରା ପାଇଁ ପତ୍ର ସୁଡ଼ଙ୍ଗ ପୋକର ପ୍ରାଦୁର୍ଭାବ ଦେଖାଦେବାର ସମ୍ଭାବନା ରହିଛି। ସଂକ୍ରମଣ ଦେଖାଦେଲେ ନିୟନ୍ତ୍ରଣ ପାଇଁ 2 ମିଲିଗ୍ରାମ ପ୍ରଫେନୋଫସ୍ 50% ଏସ୍ସିକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମୁଗ ଓ ବିରିରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ 2 ମିଲିଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ 39.35% ଏସ୍ସି କିମ୍ବା 15 ମିଲିଗ୍ରାମ ଥିଓଡିକେର 75% ଡବ୍ଲ୍ୟୁପି କିମ୍ବା 20 ମିଲିଗ୍ରାମ ପ୍ରଫେନୋଫସ୍ 50% ଏସ୍ସିକୁ ପ୍ରତି 10 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଲଙ୍କା ଚାଷରେ ଉକୁଣିଆ ଓ ପତ୍ରମୋଚା ରୋଗର ନିୟନ୍ତ୍ରଣ ପାଇଁ ଏକର ପିଛା 8ଟି ଅଠାଳିଆ ନୀଳ ଜନ୍ତା ଲଗାନ୍ତୁ। ରାସାୟନିକ ଉପରେ ସଂକ୍ରମଣ ରୋକିବା ପାଇଁ ପ୍ରତି 5 ଲିଟର ପାଣିରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% ଏସ୍ଜି 2 ଗ୍ରାମ କିମ୍ବା ଫିପ୍ରୋନିଲ୍ 5% ଏସ୍ସି 10 ମିଲିଗ୍ରାମ କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍ 1.5 ମିଲିଗ୍ରାମ ହିସାବରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଲଙ୍କାରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପ୍ରତି 8ଟି ହେଲି ଲିଓର ଲାଗିଥିବା ଫେରୋମୋନ୍ ଟ୍ରାପ୍ ବା ସଂଘ ଆକର୍ଷକ ଜନ୍ତା ଲଗାନ୍ତୁ ଏବଂ 3 ସପ୍ତାହ ପରେ ଲିଓରକୁ ବଦଳାଇ ଦିଅନ୍ତୁ। ବାଇଗଣ ଫସଲରେ କାଣ୍ଡ ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପିଛା 8ଟି ଫେରୋମୋନ୍ ଟ୍ରାପ୍ ଲଗାନ୍ତୁ। ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ପାଇଁ ପ୍ରତି 15 ଲିଟର ପାଣିରେ ସ୍ପିନୋସାଟ୍ 39% ଏସ୍ସି 5.5 ମିଲିଗ୍ରାମ ନଚେତ୍ ପ୍ରତି 1 ଲିଟର ପାଣିରେ 2 ମିଲିଗ୍ରାମ ଥିଓଡିଗ୍ରାଫ୍ 75% ଡବ୍ଲ୍ୟୁପିକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଆମ୍ବ ଚାଷରେ ଫଳ ଝଡ଼ିବାକୁ ନିୟନ୍ତ୍ରଣ କରିବା ପାଇଁ 2 ମିଲି ପ୍ଲାନୋଫିକ୍ସ 20 ppmକୁ 4.5 ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ପଶୁପାଳନ କ୍ଷେତ୍ରରେ ଗାଈ ଓ ମହିଷୀ ଯେଉଁମାନେ 10 ରୁ 15 ଲିଟର ଦୁଗ୍ଧ ଦେଉଛନ୍ତି ସେମାନଙ୍କ ଖାଦ୍ୟରେ ତନ୍ତୁର ପରିମାଣକୁ ହ୍ରାସ କରି 5 ରୁ 10% ଚର୍ବି ବା ତୈଳ ଜାତୀୟ ଖାଦ୍ୟ ମିଶାଇ ଦେବା ଉଚିତ। ଭିଟାମିନ୍ ଏ ଓ ଇ ଖାଦ୍ୟରେ ମିଶାଇ ପଶୁମାନଙ୍କୁ ଦେଲେ ଲାଭଦାୟକ ହୋଇଥାଏ। ବର୍ତ୍ତମାନର ପାଗକୁ ଦୃଷ୍ଟିରେ ରଖି ଦୁଧିଆଳି ଗାଈ ଓ ମହିଷୀମାନଙ୍କୁ ଦିନବେଳା 2 ରୁ 3 ଥର ତାଙ୍କ ଉପରେ ପାଣି ସିଞ୍ଚନ କରି ଓଦା କରନ୍ତୁ। କୁକୁଡ଼ା ପାଳନ କ୍ଷେତ୍ରରେ କୁକୁଡ଼ା ରଖୁଥିବା ଘରକୁ ଦିନବେଳା ପରଦା ଢାଙ୍କି ଗରମ ପବନରୁ କୁକୁଡ଼ାମାନଙ୍କୁ ରକ୍ଷା କରନ୍ତୁ। ଆବଶ୍ୟକ ସ୍ଥଳେ କୁକୁଡ଼ାମାନଙ୍କ ଉପରେ ଦିନରେ 2 ରୁ 3 ଥର ପାଣି ସିଞ୍ଚନ କରନ୍ତୁ। ଛେଳି ଚାଷ କ୍ଷେତ୍ରରେ ବର୍ତ୍ତମାନ ପାଗକୁ ଲକ୍ଷ୍ୟ କରି ବାହାରକୁ ଚରାଇବାକୁ ନେଉଥିବା ଛେଳି ଓ ମେଣ୍ଢାମାନଙ୍କୁ ଦିନ 11ଟା ପୂର୍ବରୁ ଗୁହାଳକୁ ନେଇ ଆସନ୍ତୁ ଏବଂ ଅପରାହ୍ନ 4ଟା ପରେ ପୁନର୍ବାର ଚରାଇବାକୁ ଛାଡ଼ନ୍ତୁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସୁମୀ ପାଣିପାଗ
मौसम ऐप, पाणीपाग भित्तिक कृषि सूचना ପାଇଁ मेघदूत ऐप और बिजुली सतर्क सूचना ପାଇଁ दामिनी मोबाइल एप्लिकेशन व्यवहार करंतु। कृषि रे अधिकतर लाभ निमंते ओयूटी कलिंग द्रव्य व्यवहार करंतु एवं एही चैनल द्वारा आपण उपकार हेउतले लाइक शेयर कमेंट और सब्सक्राइब करंतु। धन्यवाद।